ନମସ୍କାର ଦର୍ଶକ ବନ୍ଧୁ, ଭଗବାନ ଗଣେଶଙ୍କ କୃପାରୁ ଆପଣମାନେ ସମସ୍ତେ ଭଲରେ ଥାଆନ୍ତୁ। ଆଜିକାର କବିତାର ଶୀର୍ଷକ ହେଉଛି କରୋନା। ମୁଁ ଭାବୁଛି ଆପଣମାନଙ୍କୁ ଭଲ ଲାଗିବ। କବିତାଟି ଲେଖିଛନ୍ତି ମହେନ୍ଦ୍ରନାଥ ପାତ୍ର। ସେ ହେଉଛନ୍ତି ଏ କବିତାର କବି। ଜଣେ ଯୁବକ କବି ହିସାବରେ, ଯୁବକବି ହିସାବରେ ସେ ବହୁ ଖ୍ୟାତି ଅର୍ଜନ କରିଛନ୍ତି ଏବଂ ତାଙ୍କର ଅନେକ କବିତା ଅନେକ ପତ୍ର ପତ୍ରିକାରେ ମଧ୍ୟ ପ୍ରକାଶିତ ହୋଇଛି। ଦେଖନ୍ତୁ ଆଜିର କବିତା କରୋନା। ବିଧିର ବିଧାନ ନା ଏହା ଭାଗ୍ୟର ବିଡ଼ମ୍ବନା, ଏ କଥାକୁ ଜମାରୁ ସହଜରେ ବୁଝି ହୁଏନା। ସୃଷ୍ଟିକୁ ବ୍ୟତିବ୍ୟସ୍ତ ବିପର୍ଯ୍ୟସ୍ତ କଲୁ ତୁ କରନା, କେବେ ଉଦ୍ଧାରିବ ପୃଥିବୀ କେହି ବୁଝିପାରେନା। କାହିଁ ଏତେ କଲବଲ କରଉଛୁ ତୁ ଲୋକମାନଙ୍କୁ, ଭୟଭୀତ କରାଇ ରଖିଅଛୁ ସମଗ୍ର ବିଶ୍ୱବାସୀଙ୍କୁ। କେତେ ଲୋକଙ୍କ ପ୍ରାଣ ନେଲୁଣି ତୁ ମହାମାରୀ, ତଥାପି ସମାଜ ପ୍ରତି ଦୟାଭାବ ନାହିଁ ତୋହରି। କାହିଁକି ଏତେ ଉଗ୍ର ରୂପ ଧରିଛୁ କରୋନା, ବଢ଼ାଇ ଚାଲିଛୁ ଲୋକଙ୍କ ଦୁଃଖ ବେଦନା। ଛଡ଼ାଇ ନେଲୁ ଲୋକମାନଙ୍କ ଜୀବନ ଜୀବିକା, ସମଗ୍ର ଜଗତ ଆଜି ଲାଗେ ଅସହାୟ ପରିକା। ମହିମଣ୍ଡଳେ ଦେହ ଧରି ଦେବତା ହେଲେ ପଛେ ମରଇ, ମହିମଣ୍ଡଳେ ଦେହ ଧରି ଦେବତା ହେଲେ ପଛେ ମରଇ, କିନ୍ତୁ ତୋର ସେ ସମୟ ଆସିବ କେବେ କେହି ନ ଜାଣଇ, କିନ୍ତୁ ତୋର ସେ ସମୟ ଆସିବ କେବେ କେହି ନ ଜାଣଇ। ନ ଜାଣିପାରଇ ମାନବ ଦୂରେ ଅଛୁ ନା ତୁ ପାଖପାଖିକା, ନ ଜାଣିପାରଇ ମାନବ ଦୂରେ ଅଛୁ ନା ତୁ ପାଖପାଖିକା, ତଥାପି ସେ ଡରି ଡରିକା ଚଲାଇଛି ତା ଜୀବନ ଜୀବିକା, ତଥାପି ସେ ଡରି ଡରିକା ଚଲାଇଛି ତା ଜୀବନ ଜୀବିକା। ଆଶା କରୁଛି ଆପଣମାନଙ୍କୁ କବିତାଟି ଭଲ ଲାଗିବ। ଯଦି କବିତାଟି ଭଲ ଲାଗିଛି, ନିଶ୍ଚିତ ଭାବରେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆପଣମାନଙ୍କର ସ୍ନେହ ଶ୍ରଦ୍ଧା ଆମର ଏକାନ୍ତ କାମ୍ୟ। ରହିଲି, ନମସ୍କାର।